ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଦିନେଶ କାର୍ତ୍ତିକଙ୍କର କ୍ରିକେଟ ଫିଲ୍ଡର ଷ୍ଟ୍ରଗଲ୍ଠୁ ନେଇ ତାଙ୍କର ରିଅଲ୍ ଲାଇଫ୍ର ଷ୍ଟ୍ରଗଲ୍ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ସେ କିପରି ଭାବରେ ନିଜର ଷ୍ଟ୍ରଗଲ୍ରୁ ପ୍ରତ୍ୟାବର୍ତ୍ତନ କରିଥିଲେ ଆଉ ବର୍ତ୍ତମାନ ସମୟରେ ନିଜ ଟିମ୍ ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ତରଫରୁ ଖେଳି ଦଳକୁ ମ୍ୟାଚ୍ ଉପରେ ମ୍ୟାଚ୍ ଜିତେଇବାରେ ଲାଗିଛନ୍ତି, ଏହା ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଆଉ ଏହାଛଡ଼ା ଯଦି ଆପଣମାନେ ଦିନେଶ କାର୍ତ୍ତିକଙ୍କର ରିଅଲ୍ ଲାଇଫ୍ ଷ୍ଟ୍ରଗଲ୍ ବିଷୟରେ ଜାଣିବେ, ତାହେଲେ ଆପଣଙ୍କ ଆଖିରୁ ନିଶ୍ଚିତ ଭାବରେ ଲୁହ ଚାଲି ଆସିବ। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଦିନେଶ କାର୍ତ୍ତିକ ତାଙ୍କ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ସେ ଧୋନିଙ୍କ ପୂର୍ବରୁ ଇଣ୍ଟରନ୍ୟାସନାଲ୍ କ୍ରିକେଟରେ ଡେବ୍ୟୁ କରିବା ସତ୍ତ୍ୱେ ବହୁତ କମ୍ ମ୍ୟାଚ୍ ଖେଳିବାର ଚାନ୍ସ ପାଇଥିଲେ। ତ ସେ 2005 ମସିହାରେ ଭାରତୀୟ ଟିମ୍ରେ ଡେବ୍ୟୁ କରିଥିଲେ, କିନ୍ତୁ ଧୋନିଙ୍କ ଛତ୍ରଛାୟାରେ ରହି ଭାରତୀୟ ଟିମ୍ରେ ସେ ଅଧିକାଂଶ ସମୟ ଖେଳିବା ପାଇଁ ଚାନ୍ସ ପାଇନଥିଲେ। ସେ ଭାରତୀୟ ଟିମ୍ରେ ଖେଳିବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଧୋନିଙ୍କ ଯୋଗୁଁ ତାଙ୍କୁ ଭାରତୀୟ ଟିମ୍ରେ ଅଧିକାଂଶ ଚାନ୍ସ ମିଳିନଥିଲା। ତାହେଲେ କ୍ରିକେଟ ଫିଲ୍ଡରେ ଷ୍ଟ୍ରଗଲ୍ ଛଡ଼ା ତାଙ୍କ ରିଅଲ୍ ଲାଇଫ୍ରେ ବି ମଧ୍ୟ ସେ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ତାହେଲେ 2007 ମସିହାରେ ଦିନେଶ କାର୍ତ୍ତିକ ତାଙ୍କ ପିଲାବେଳର ସାଙ୍ଗ ନିକିତାଙ୍କୁ ବିବାହ କରିଥିଲେ। ତାହେଲେ ନିକିତାଙ୍କୁ ବାହାଘର ପରେ ସେ 5 ବର୍ଷ ପର୍ଯ୍ୟନ୍ତ ବହୁତ ଭଲରେ ଚଳିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଡିଭୋର୍ସ ହୋଇଯାଇଥିଲା। ଆଉ ଡିଭୋର୍ସ ହେବାର ମୁଖ୍ୟ କାରଣ ଥିଲା ଭାରତ ଟିମ୍ର ଅନ୍ୟତମ ଖେଳାଳି ମୁରଲୀ ବିଜୟ। ତାହେଲେ ମୁରଲୀ ବିଜୟ ଓ ଦିନେଶ କାର୍ତ୍ତିକ ତାମିଲନାଡ଼ୁ ଟିମ୍ରୁ ଏକାଠି ଖେଳୁଥିଲେ। ତ ଅଧିକାଂଶ ସମୟ ମୁରଲୀ ବିଜୟ କାର୍ତ୍ତିକଙ୍କ ଘରକୁ ଆସିଥାନ୍ତି ଆଉ ସେହି ସମୟରେ ସେ କାର୍ତ୍ତିକଙ୍କ ସ୍ତ୍ରୀ ନିକିତାଙ୍କ ସହିତ ଭଲ ପାଇବା ଗଢ଼ି ଉଠିଥିଲା। ଆଉ ଶେଷରେ ନିକିତା ଦିନେଶ କାର୍ତ୍ତିକଙ୍କୁ ଡିଭୋର୍ସ କରି ମୁରଲୀ ବିଜୟଙ୍କୁ ବିବାହ କରିଥିଲେ। ଆଉ ବିବାହ ସରିବା ପରେ ତାଙ୍କର ତିନୋଟି ପିଲା ଏପର୍ଯ୍ୟନ୍ତ ହୋଇସାରିଛନ୍ତି। ତ ଦିନେଶ କାର୍ତ୍ତିକ ତାଙ୍କ ସ୍ତ୍ରୀଙ୍କ ସହ ଡିଭୋର୍ସ ହେଲା ପରେ ବହୁତ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସେ କ୍ରିକେଟ ଦୁନିଆଠାରୁ ଦୀର୍ଘ ଦିନ ଧରି ଦୂରରେ ରହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଭାରତୀୟ ସ୍କ୍ୱାସ୍ ପ୍ଲେୟାର ଦୀପିକା ପାଲିକଲଙ୍କ ସହିତ 2015 ମସିହାରେ ଭେଟିଥିଲେ। ଆଉ ପରବର୍ତ୍ତୀ ସମୟରେ ସେମାନଙ୍କ ମଧ୍ୟରେ ଭଲ ପାଇବା ଗଢ଼ି ଉଠିଥିଲା ଆଉ ଦୁହେଁ 2015 ଅଗଷ୍ଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ଦ୍ୱିତୀୟ ବିବାହ ପରେ ଦିନେଶ କାର୍ତ୍ତିକଙ୍କର ଭାଗ୍ୟ ବଦଳିବାରେ ଲାଗିଥିଲା। ଧୀରେ ଧୀରେ ସେ କ୍ରିକେଟ ଫିଲ୍ଡରେ ବି ମଧ୍ୟ ଭଲ କରିବାରେ ଲାଗିଲେ। ଏହାଛଡ଼ା ଆଇପିଏଲ୍ କାରଣରୁ ତାଙ୍କର ଜବରଦସ୍ତ ଖେଳର ପ୍ରତିଭା ସାରା ଦେଶର ଲୋକମାନଙ୍କ ସାମ୍ନାକୁ ଆସିଥିଲା। ଆଉ ଏହାପରେ ତାଙ୍କୁ ଭାରତୀୟ ଟିମ୍ରେ ସାମିଲ କରାଯାଇଥିଲା। ତ ଆପଣମାନେ 2018 ମସିହାର ନିଦାସ ଟ୍ରଫି ବିଷୟରେ ଜାଣିଥିବେ, ଯେଉଁଥିରେ ଶେଷ ବଲ୍ରେ ଛକା ମାରି ଭାରତକୁ ସେ ଜିତେଇଥିଲେ। ଆଉ ଏହା ପରବର୍ତ୍ତୀ ସମୟରେ ସେ କିଛି କିଛି ଦିନ ମଧ୍ୟରେ ଭାରତୀୟ ଟିମ୍ରେ ସ୍ଥାନ ପାଇଥିଲେ। ଆଉ ବର୍ତ୍ତମାନ ସମୟରେ ତାଙ୍କର ଆଇପିଏଲ୍ରେ ଜବରଦସ୍ତ ଫର୍ମ ଜାରି ରହିଛି, ଯାହାଦ୍ୱାରା ସେ ଆର୍ସିବି ବା ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ମ୍ୟାଚ୍ ପରେ ମ୍ୟାଚ୍ ଜିତେଇବାରେ ଲାଗିଛନ୍ତି। ତାହେଲେ ଆସନ୍ତା ଦିନମାନଙ୍କରେ ଆଇସିସି ଟି20 ୱାର୍ଲଡ଼ କପ୍ ଖେଳିବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନର ଦିନେଶ କାର୍ତ୍ତିକଙ୍କ ଫର୍ମକୁ ଦେଖି ଆଗାମୀ ଦିନମାନଙ୍କରେ ତାଙ୍କୁ ଭାରତୀୟ ଟିମ୍ରେ ସିଲେକ୍ଟ କରିବା ନିହାତି ଜରୁରୀ ନା ନାହିଁ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକେ ନିକି ଖବରଟି ବିଷୟରେ ଅଧିକ ଜାଣିପାରିଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।